더는 참을 수 없을 것 같아 매번 거짓말로 흔들어 난 나를 모든 게 다 상처로 남아 이미 어긋나버린 너와 나 하루하루 쌓여가고 있는 식어버린 내 마음 이제 내겐 이 자리는 없어 돌이킬 수도 없어 지쳐가나봐 내가 Bye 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 leave me by There's no reason why Bye bye reason why 놓아줄게 나 이제는 leave me by But you still in my mind My leave my mind 칼이 또 그러니까 하나 내릴래 Rasal lomga. Oh, I'm very good. I'm not sure. Oh,
ଏଲି ତ ନାଇଁ ମୁକୁଲ କେ ତ ମିଶିଂ ଖାଇରେ ମଝିରେ ଆଚ୍ଛା ଠିକ ଅଛି ଆରେ ନାଇଁ ନା ଆଚ୍ଛା ତ ନାଲି ବାବୁ ଆଚ୍ଛା ମୁକୁଲ ବାବୁ ଆବୁ ଆରେ ଲାଗା ପାଲାନି ମାନେ ଆବୁ କାଇଦିନ ହବେ ମୁଁ ପରେଶାନ କରେ ଏଇ ଖାସ ଦେଖାନି ତୋତେ ମଜା ହବ ଆବୁ ଠିକ ଅଛି ଆଚ୍ଛା ମୁକୁଲ ବାବୁ ଆଗୁ ଲଲିତା ମାଇ କେ ଫୁକି ତରନ୍ତି କା ଠିକ ବହୁତ ଉଲ୍ଲେଖ କରି ତୋରା ଏକଥା ଦୟାତେ ସମୟ କଲା ଏକାନ୍ତର କାନା ପରୁ ସମୟ କୁ ଏକ ଦୁଷେକୁ ମାଜି ଦିଅ ଏଇଟା କି ସମୟ କଥା ଧରା କାଜି ତାରା ଗୁଣ କାଜି ତାରା ରାଜ୍ୟ କାଜି ଯେ ଯେ କୁଟୁମ୍ବ ଥିଲାରେ ସମୟକୁ ଏକ ଦୁସରେ କୁ ଗୁଲା ଦେଲା କି ନୁହ ଏକ ଦୁସରେ କେ ପସନ୍ଦ ଦେଲା କି ନଡ଼ ସାଚି କି ନୁହ ଖୁସି ଦେଲା କି ନା କି ନୁହ ମାଜି ଦେଲା କି ଏଇଟା କି ସମୟ କଥା ଦୁଇର କାଜି କି ରାଜ୍ୟ କାଜି
विधायक और आप रसल पड़े थे मान लिया जी आप बाबू आप नया दुलागा दुलागा चेतावे आज हम बिहार को जाहिर है तो बाबू के निमंत्रित निमंत्रण ही है जय बाबू अपना प्यार के जाहिर है लगे तम जय जीसु चलो ठीक है बहुत बहुत धन्यवाद खबर के